ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22 ଦେଖିପାରୁଛନ୍ତି ବିଜ୍ଞପ୍ତିରେ। ସେ ବିଜ୍ଞପ୍ତିରେ ପୁରା ପ୍ରକାଶ ପାଇବ, ଯେଉଁଟାକି 8 November 2021 ତାରିଖରେ ପ୍ରକାଶ ପାଇବ ଏବଂ 15 November 2021 ପ୍ରକାଶ ପାଇବ, ସମାଜ ସଂସ୍କର୍ଷରେ ପ୍ରକାଶ ପାଇବ, ଆଉ ସମାଜର ଖବରକାଗଜରୁ କଟା ଦରଖାସ୍ତ ପତ୍ର ହିଁ ଗ୍ରହଣୀୟ ଯୋଗ୍ୟ। ଏବଂ ଏହା ସମାଜ ରିଲିଫ କମିଟି ତରଫରୁ ଡକ୍ଟର ରାଧାନାଥ ରାୟ ଛାତ୍ରବୃତ୍ତି ଦିଆଯାଉଛି। ତେଣୁ ମୁଁ ତୁମକୁ ଯୋଗ୍ୟତା କ'ଣ, କେମିତି କେମିତି ପାଇବେ, ଆପ୍ଲିକେସନ୍ କେମିତି ଲେଖାଯାଏ, ମୁଁ ତୁମକୁ କହିବି ଏ ଭିଡ଼ିଓରେ। ଯେଉଁ ବିଜ୍ଞପ୍ତି ଏପର୍ଯ୍ୟନ୍ତ ତ ବିଜ୍ଞପ୍ତି ବାହାରି ନାହିଁ, କିନ୍ତୁ ପୁରୁଣା ବିଜ୍ଞପ୍ତି ଅନୁସାରେ ମୁଁ ତୁମକୁ କହିଦେବି, ଯେଉଁଥିରେ କି ଯୋଗ୍ୟତା କ'ଣ ଦିଆଯାଇଛି ଦେଖନ୍ତୁ। ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ତେଣୁ ଯେଉଁମାନେ ବି ଅଧ୍ୟୟନ କରୁଛନ୍ତି ସମସ୍ତେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏ ବୃତ୍ତିଟି ଅଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମୂଲ୍ୟାଙ୍କନ ସଂଖ୍ୟା ଯଦି ରଖିଥିବେ ସେମାନେ ଆପ୍ଲାଏ କରିପାରିବେ। 50%ରୁ ଅଧିକ ବିକଳାଙ୍ଗ ଥିବା ତଥା 60% ମୂଲ୍ୟାଙ୍କନ ସଂଖ୍ୟା ରଖିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କିନ୍ତୁ ଅନୁନ୍ନତ ଜିଲ୍ଲା ଯଥା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର 70% ମୂଲ୍ୟାଙ୍କନ ସଂଖ୍ୟା ରଖିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେଣୁ ପଛୁଆ ଜିଲ୍ଲାମାନଙ୍କ ପ୍ରତି ମଧ୍ୟ ରିହାତି ରହିଛି। ତେଣୁ ଆଗ୍ରହୀ ଛାତ୍ରଛାତ୍ରୀମାନେ କ'ଣ କରିବେ ନା, ଏଇଭଳି ଦରଖାସ୍ତ ଯେଉଁଟାକି ସମାଜ ପେପରରୁ କଟିଂ କରି ସେମାନେ ପକେଇ ପାରିବେ। କେଉଁମାନେ ପକେଇ ପାରିବେ ମୁଁ କହୁଛି, ତାପରେ ଦରଖାସ୍ତକୁ ଦେଖେଇଦେବି। ତେଣୁ ଏଇଠି ଦେଖନ୍ତୁ, 8 to 10 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 7 ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ସେମାନଙ୍କୁ ଦେବାକୁ ପଡ଼ିବ। +2 ଶ୍ରେଣୀ ପାଇଁ ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ସଂଖ୍ୟା ଦେବାକୁ ପଡ଼ିବ, ଆଉ +3 ଶ୍ରେଣୀ ପାଇଁ +2 ମୂଲ୍ୟାଙ୍କନ ସଂଖ୍ୟା ଦେବାକୁ ପଡ଼ିବ, ଆଉ ସ୍ନାତକୋତ୍ତର ଶ୍ରେଣୀ ପାଇଁ +3 ମୂଲ୍ୟାଙ୍କନ ସଂଖ୍ୟା ଦେବାକୁ ପଡ଼ୁଥିବ। ତେଣୁ ଏହିଭଳି ଭାବରେ ସମସ୍ତେ ଆପ୍ଲାଏ କରିପାରିବେ। ତେଣୁ କେମିତି କେମିତି ଆପ୍ଲାଏ କରିବେ ଦେଖେଇ ଦେଉଛି। ତେଣୁ ଏଇ ଯେଉଁ ଦରଖାସ୍ତ ପତ୍ର ଅଛି, ସେଇଭଳି ଦରଖାସ୍ତ ପତ୍ରଟିଏ ସମାଜ ସେ ସମ୍ବାଦପତ୍ରକୁ ନିହାତି ଆପଣମାନେ କିଣିବେ ଏବଂ ତା'ର କଟିଂକୁ ନେଇ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ କ'ଣ କ'ଣ କେମିତି ଆପ୍ଲାଏ କରିବାକୁ ପଡ଼ିବ, ଏଇଟା ଦରଖାସ୍ତ ପତ୍ର। ଦରଖାସ୍ତ ପତ୍ରରେ ପାସପୋର୍ଟ ସାଇଜ୍ ଫଟୋ ଲଗେଇବେ, ଛାତ୍ରଛାତ୍ରୀଙ୍କ ନାମ ଲେଖାଯିବ, ପିତାମାତାଙ୍କ ନାମ ଲେଖାଯିବ, ସ୍ୱାସ୍ଥ୍ୟ ସ୍ଥାୟୀ ଠିକଣା ଲେଖାଯିବ, ଯୋଗାଯୋଗ ଫୋନ୍ ନମ୍ବର ଲେଖାଯିବ, ଜନ୍ମ ତାରିଖ କ'ଣ, ପିତାମାତାଙ୍କର ବାର୍ଷିକ ଆୟ ମଧ୍ୟ ଲେଖାଯିବ, ପିତାମାତାଙ୍କର ବୃତ୍ତି କ'ଣ, ଶାରୀରିକ ଆକର୍ମଣ୍ୟ କି ଲେଖାଯିବ, ଏଇଟା 2021 ବୋଲି ଲେଖାଯିବ, ଯେଉଁଟାକି 2021-22 କ'ଣ ଅଧ୍ୟୟନରତ ଅଛନ୍ତି। ତେଣୁ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ମଧ୍ୟ ସୁପାରିଶ କରିବାକୁ ପଡ଼ିବ, ଛାତ୍ରଛାତ୍ରୀଙ୍କ ନାମ, ଅଧ୍ୟୟନର ଶ୍ରେଣୀ ଏଗୁଡ଼ିକ ଏବଂ କେତେ ପ୍ରତିଶତ ମାର୍କ ରଖିଛନ୍ତି, ଶିକ୍ଷାନୁଷ୍ଠାନର ନାମ, ଠିକଣା ଏବଂ ଷ୍ଟାମ୍ପ ସବୁ ପ୍ରଧାନ ଶିକ୍ଷକ କିମ୍ବା ଅଧ୍ୟକ୍ଷ ସେଟାକୁ ଷ୍ଟାମ୍ପ ମାରିବେ, ସିଗ୍ନେଚର୍ କରିବେ ଏବଂ ତୁମକୁ ଦେବେ, ଯାହାଫଳରେ କି ତୁମେ ଆପ୍ଲାଏ କରିପାରିବ, ସିଧାସଳଖ ଆପ୍ଲାଏ କରିପାରିବେ। ତେଣୁ ମୁଁ କହିଥିଲି ସେନୁ ଅପେକ୍ଷା କରିବା ଏବଂ ଆମେ ସମସ୍ତେ ଏଇ ଯେଉଁ ଅପେକ୍ଷା କରିବା ଏଇ 8 November 2021 ଏବଂ 15 November 2021 ନୋଟ୍ କରିନିଅନ୍ତୁ ଡେଟ୍ଟି, ଆଉ ଏଇ ଡେଟ୍ରେ ସମାଜକୁ କିଣି ତା'ର ଯେଉଁ କଟିଂକୁ ନେଇ ତା'ର ଫର୍ମ ଫିଲ୍ଅପ୍ କରି ପଠାଇବାକୁ ପଡ଼ିବ। ଠିକ୍ ଅଛି, ଯଦି ବୁଝିପାରୁଛନ୍ତି ସମସ୍ତଙ୍କୁ ସେୟାର୍ କରିବେ ଭିଡ଼ିଓଟି, ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତେଣୁ ଏଇଭଳି ନୋଟିଫିକେସନ୍ ଏଇ ଚ୍ୟାନେଲ୍ରେ ନିଶ୍ଚୟ ମିଳିବ ଏବଂ ଆପଣମାନେ ସବୁ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ଉତ୍କଳ ଜନନୀ।